ଆଚ୍ଛା। ତ ଆଜି ଆମେ ଦେଖିବା ତମର କୋଡ୍ ଅନ୍ ସୋସିଆଲ ସିକ୍ୟୁରିଟି ତମର ଯୋଉଟା ଅଛି। ତମର ସୋସିଆଲ ସିକ୍ୟୁରିଟି କୋଡ୍ ତମ ଆସିଥିଲା ଇଣ୍ଡିଆକୁ 2020ରେ, ମାନେ ତାର ଯୋଉ ରିଭାଇଜ୍ଡ ହୋଇକି ଭର୍ସନ ଆସିଥିଲା 2020ରେ ଆସିଥିଲା। ଦେନ୍ ତମର ଦେଖିବା କି ତମର କୋଡ୍ ଅଫ୍ ସୋସିଆଲ ସିକ୍ୟୁରିଟିରେ ଆମର କ'ଣ କ'ଣ ଆକ୍ଚୁଆଲି ଅଛି। ସୋସିଆଲ ସିକ୍ୟୁରିଟି ଆମେ କାହାକୁ କହୁ? ଯଦି ମୁଁ କହିବି ଏଠି ସିକ୍ୟୁରିଟି ମାନେ ତ ମୁଁ ଜାଣିଛି, ତ ସୋସିଆଲ ମାନେ ବି ମୁଁ ଜାଣିଛି। ତ ହ୍ୱାଟ୍ ଡୁ ମିନ୍ ବାଇ ୟୁର ସୋସିଆଲ ସିକ୍ୟୁରିଟି? ମାନେ ତମେ ଯୋଉ ସୋସାଇଟିରେ, ଏଇଟା ଧର ତମର ସୋସାଇଟି ହେଲା ନା, ତମେ ଯୋଉ ସୋସାଇଟିରେ ବସବାସ କରୁଛ, ତମର କିଛି ଗୋଟେ ସୋସିଆଲି ସିକ୍ୟୁରିଟି ଥିବା ଦରକାର। କି ଆଜିକୁ ଧରି ତମର ଆକ୍ସିଡେଣ୍ଟ ହେଇଯାଉଛି, କି ଆଜି ଧର ତମର ମାଟର୍ନିଟି ରିଲିଫ୍ ମାନେ ସେଇଭଳିଆ ସିଷ୍ଟମ୍ ଆସିଛି, କି ତମର କିଛି ଦେହ ଖରାପ ଅଛି, ତ ମୁଁ ସୋସିଆଲରେ ଥାଇକି ବି ମୁଁ ନିଜକୁ ଯେମିତି ଇନସିକ୍ୟୁର ଫିଲ୍ ନ କରେ କାହାକଠୁ, ଅନ୍ୟମାନଙ୍କଠୁ। ତ ସେଇ ଯୋଗୁଁ ତମର ଏଇ ଏମ୍ପ୍ଲୟି ମାନଙ୍କ ପାଇଁ କିଛି ଆସିଛି କ'ଣ, ସୋସିଆଲ ସିକ୍ୟୁରିଟି ଆକ୍ଟ ଅଫ୍, ତମର ଯୋଉ କୋଡ୍ ଅନ୍ ଦି ସୋସିଆଲ ସିକ୍ୟୁରିଟି ଅଫ୍ 2020ରେ। ଆଜି ଆମେ ଦେଖିବା ଖାଲି ତାର ଥିଓରି ପାର୍ଟ। ଓକେ, କାହିଁକିନା ତମର ଏଥିରେ ପ୍ରାୟ ଅଛି କେତେଟା, ତମେ କହିପାରିବ 1 ଠୁ ନେଇକି 164 ଯାଏଁ ଏଠି ତମକୁ ଦେଖିବାକୁ ମିଳିଯିବ ତମର ଯେତେ ସେକ୍ସନ ଅଛି। ତା ଭିତରେ ବି ତମର କେତେଟା ପୁଣି ସବସେକ୍ସନ ଅଛି, ଯେମିତି ତମର ସେକ୍ସନ 2 ଅଣ୍ଡରରେ କେତେଟା ତମର ସବସେକ୍ସନ ଅଛି। ଯେମିତି ତମର ଗିଗ୍ ୱାର୍କରଙ୍କ ବିଷୟରେ ସବସେକ୍ସନ ନମ୍ବର 36ରେ ତମର ଗିଗ୍ ୱାର୍କର ବିଷୟରେ ହେଇଛି ଆକ୍ଟିଭ। ତମର ଗିଗ୍ ୱାର୍କର ମାନେ ତମକୁ ମୁଁ କ'ଣ କୋଉ କ୍ଲାସରେ କହିଥିବି କି ଗିଗ୍ ୱାର୍କର ମାନେ ତମେ କାହାକୁ ବୁଝ? ଗିଗ୍ ୱାର୍କର ମାନେ ଖାଲି ତମର ସ୍ୱିଗି ଜୋମାଟୋ ନୁହଁ, ଏନି ୱାର୍କର ତମେ କହିପାରିବ କି ଇଟ୍ ଇଜ୍ ଦ ଏନି ୱାର୍କର ଯିଏକି ତମର ଅନଅର୍ଗାନାଇଜ ସେକ୍ଟରରେ, ଯିଏକି ତମର ଅନଅର୍ଗାନାଇଜ ସେକ୍ଟର ସବୁ ଯେତିକି ଅଛି ସେଠି କାମ କରୁଥିବେ। ମାନେ କହିପାରିବା କି ଅନଅର୍ଗାନାଇଜ ନାହିଁ, ଅର୍ଗାନାଇଜ ସେକ୍ଟର ବି ହଉ, କହିପାରିବା କି ତାଙ୍କୁ ଇନଫର୍ମାଲ କାମ କରୁଥିବେ। ମାନେ କିଛି ଇନଫର୍ମାଲ କାମ କରୁଥିବେ, ତାଙ୍କର ସେମିତି କିଛି ସିକ୍ୟୁରିଟି ନଥିବ, ତାଙ୍କର ସେମିତି କିଛି ମାନେ ଜଷ୍ଟ ଫର୍ ଦି ଫ୍ରିଲାନ୍ସିଂ ତମେ କହିପାରିବ। ସିଏ ସେମିତି କିଛି ଅର୍ଗାନାଇଜ ୱେରେ ନଥିବେ, ତାଙ୍କୁ ତାଙ୍କର ସେମିତି ତାଙ୍କର କିଛି ତାଙ୍କ ଚାକିରିର ବି କିଛି ଗ୍ୟାରେଣ୍ଟି ନଥିବ କି ତମେ କେତେବେଳେ ଯିବ ରହିବ। ତ ସେ ନିଜକୁ ମାନେ କ'ଣ, ତାଙ୍କୁ ଆଜି ଧର ସେ କାମ କଲେ, କାଲି ଧର କମ୍ପାନୀଙ୍କର ପଡ଼ିବ କି ମୁଁ ଆଉ 200-300 ଲୋକଙ୍କୁ ବାହାର କରିଦେବି। ତ ଯଦି ସେ ବି ବାହାର କରିଦେଲେ ଇଏ ତାଙ୍କୁ କିଛି କହିପାରିବେ ନାହିଁ, କାରଣ ଏମାନେ ସବୁ ହେଲେ ଗିଗ୍ ୱାର୍କର, ଯିଏକି ତମର କହିପାରିବ ଟାଇପ୍ ଅଫ୍ ଦି ଫ୍ରିଲାନ୍ସିଂ କାମ କରନ୍ତି ଏମାନେ, ଯିଏକି ସବୁ ଇନଫର୍ମାଲ ସେକ୍ଟରରେ ସବୁ ସେମାନେ ତାଙ୍କର ଇଏ ଗୁଡ଼ାକ ଯେତିକି ଇନଫର୍ମାଲ ହେଇକି ଥାଏ। ଓକେ, ଦେନ୍ ନଟ୍ ଦ ଅନଅର୍ଗାନାଇଜେସନ୍, ମାନେ ଯୋଉଟାକି ତମର ଇନଫର୍ମାଲ ହେଇକି ଥିବ। ଦେନ୍ ଆମେ କୋଡ୍ ସୋସିଆଲ ସିକ୍ୟୁରିଟି ହେଲା କି ତମର ଇଏ ସବୁ କାହାର ପାର୍ଟ ଆସିଲା, ତମର ଯୋଉ ଲେବର ମାନଙ୍କର ଅଛି କୋଡ୍। ଯେମିତି ତମର ଲେବର କୋଡ୍ ଅଛି, ଲେବର କୋଡ୍ରେ ଆଗରୁ ତମର ପ୍ରାୟ ଥିଲା କେତେଟା, 29ଟା ଖଣ୍ଡେ ଥିଲା ତମର ସେକ୍ସନ, ମାନେ ଯୋଉ ଯେତେ ମାନେ ଆକ୍ଟ ସବୁ ଯେତିକି ଥିଲା। ତ ସେ 29ଟା ଯାକ ଆକ୍ଟକୁ ଇଏ କମ୍ପାଇଲ୍ କରିକି ଏବେ 4ଟା ଆକ୍ଟ କରିଦେଇଛନ୍ତି। ତ ତାଙ୍କ ଭିତରୁ ଗୋଟେ ଆକ୍ଟ ହେଲା ତମର ସୋସିଆଲ ସିକ୍ୟୁରିଟିର ଆକ୍ଟ। ତ ସେ ସୋସିଆଲ ସିକ୍ୟୁରିଟି ଆକ୍ଟ ଆଉ କୋଉ ଆକ୍ଟକୁ ମିଶେଇକି ହେଇଛି, ବା ଆଉ କୋଉ ଆକ୍ଟକୁ ସେ ରିପ୍ଲେସ୍ କରିଛି, ଆମେ ଆଜି ଆଗକୁ ଦେଖିବା। ମୁଁ କହୁଛି କି ଆଜି ଆମେ ଚାପ୍ଟରରେ କ'ଣ ଦେଖିବା, କି ତମର ସୋସିଆଲ ସିକ୍ୟୁରିଟି ଆକ୍ଚୁଆଲି କାହାକୁ କୁହାଯାଏ, ତମେ ସୋସିଆଲି ନିଜକୁ ସିକ୍ୟୁର ବୋଲି କେବେ ମନେ କରିବ, କି ତମର ଗଭର୍ଣ୍ଣମେଣ୍ଟର ଯୋଉ ଡିପିଏସ୍ପି ଅଛି, ଗଭର୍ଣ୍ଣମେଣ୍ଟର ଯୋଉ ଡିପିଏସ୍ପି ଆମ କନଷ୍ଟିଟ୍ୟୁସନରେ ଅଛି, ଡିରେକ୍ଟିଭ ପ୍ରିନ୍ସିପଲ ଅଫ୍ ଦି ଷ୍ଟେଟ୍ ପଲିସି, ସେ ଷ୍ଟେଟ୍କୁ କିଛି ଡିରେକ୍ସନ ଦଉଛି। ଷ୍ଟେଟ୍ ମାନେ କିଏ, ଆମ ଇଣ୍ଡିଆ, ଆମ ଗଭର୍ଣ୍ଣମେଣ୍ଟ ଯିଏ ଥିବ। ତ ଷ୍ଟେଟ୍କୁ ସେ ଡିରେକ୍ସନ ଦଉଛି କି ତମେ ତମ ଲୋକମାନଙ୍କ ପାଇଁ ଏମିତି ଯୋଉ ତମର ମାଟର୍ନିଟି ରିଲିଫ୍ ବିଷୟରେ ହେଲା, କି ତମ ୱାର୍କରଙ୍କର କଣ୍ଡିସନ ବିଷୟରେ ହେଲା, କି ତାଙ୍କର ଜବ୍ ସିକ୍ୟୁରିଟି ବିଷୟରେ ହେଲା, ତମେ ଷ୍ଟେଟ୍ କିଛି କାମ କରିବ। ତ ସେଇ ଯୋଗୁଁ ଆମ ଗଭର୍ଣ୍ଣମେଣ୍ଟ ଏଇଭଳିଆ ସବୁ କୋଡ୍ ସାହାଯ୍ୟରେ ଆମ ଏମ୍ପ୍ଲୟିଜ୍ ମାନଙ୍କ ପାଇଁ କିଛି ଜିନିଷ ନେଇକି ଆସେ, ଯାହାକୁ କି ଯୋଉମାନେ ଏଇ କ୍ରାଇଟେରିଆ ସବୁ ବା ଏଇ କୋଡ୍ ଅଣ୍ଡରରେ ସବୁ ମାନେ ଆକ୍ଟିଭ ହେଇକି ଥିବେ, ତାଙ୍କୁ ସବୁ ସୋସିଆଲ ସିକ୍ୟୁରିଟି ପାଇଁ କିଛି ବେନିଫିଟ୍ସ ମିଳିବ, କିଛି ବେନିଫିଟ୍ସ ମିଳିବ। ଯେମିତି ତମେ କହିପାରିବ, ଯଦି ଆଜି ଜଣେ ପ୍ରେଗନେଣ୍ଟ ମାନେ ହେଇଯାଉଛି, ତାର ଡେଲିଭରି ହେବାର ଅଛି, ତାକୁ ଇନଷ୍ଟାଣ୍ଟ ତ ଆଗେ 6 ୱିକ୍ ଯାଏଁ ଆଗେ ତାକୁ ମିଳିଯିବ କ'ଣ, ଛୁଟି, ପୁଣି ପେଡ୍ ବାଲା।
ମାନେ ସେ ତାକୁ ସେଠି 6 ମାସ ରହିବ, ତାକୁ ପେଡ୍ ବି ତାକୁ ସାଲାରୀ ବି ଦିଆଯିବ। ଓକେ, ତ ଏଇସବୁ ଆମେ କେଉଁଠୁ ପାଉଛନ୍ତି କି ଆମେ ସୋସିଆଲି ନିଜକୁ ଅନ୍ୟମାନଙ୍କଠୁ ଯେମିତି ଇନସିକ୍ୟୁର ଫିଲ୍ ନ କରନ୍ତି, ସେଇ ଯୋଗୁଁ ତୁମର ଅଛି କ'ଣ ସୋସିଆଲ ସିକ୍ୟୁରିଟି କୋଡ୍ ଅନ୍ ଦି ସୋସିଆଲ ସିକ୍ୟୁରିଟି। ଓକେ, ତମେ ଏଇ କୋଡ୍ ପଢ଼ିଲେ ଜାଣିବ କି ତମେ ସୋସିଆଲି ତମର ଏମ୍ପ୍ଲୟିଙ୍କର କ'ଣ କ'ଣ ସବୁ ପ୍ରାବଧାନ ରହୁଛି, କି ଯେଉଁମାନେ ସବୁ କାମ କରୁଛନ୍ତି ସେମାନଙ୍କର ସୋସିଆଲି କ'ଣ କ'ଣ ଅଧିକାର ରହୁଛି। ଠିକ୍ ଅଛି, ନେକ୍ସଟକୁ ଆମେ ଯିବା। ଆଚ୍ଛା, ଆମେ ଏଠି କ'ଣ ଦେଖିବା, ତମର ଯେତିକ ପାର୍ଟ 1ରେ ଯେତିକ ତମର କନଷ୍ଟିଟ୍ୟୁସନାଲ ବେସିସ୍ ଅଛି କିମ୍ବା ତମର କିଛି ଲଜ୍ ଥିବ, କିଛି କି ଡେଫିନେସନ୍ସ, ଆଉ ତାଙ୍କର କ'ଣ କ'ଣ ଆମେ ଯେଉଁ ଆଜି ତ ଦେଖିବାନି ଆମେ 2020 କୋର୍ଟରେ ପାଇଁ ତମର ସୋସିଆଲ ସିକ୍ୟୁରିଟି କୋର୍ଟରେ କେତେଟା ସେକ୍ସନରେ ସବୁ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଆଜି ଓନ୍ଲି ଆମେ ତାର ଥିଓରି ପାର୍ଟକୁ ଦେଖିବା। ତାର ଥିଓରି ପାର୍ଟରେ ସବୁ କ'ଣ କ'ଣ ରହୁଛି, ଦେନ୍ ଆମେ ତାର ସେକ୍ସନ ଅଣ୍ଡରକୁ ଯିବା। ତାଙ୍କର ଯେଉଁ ରହୁଛି କେତେଟା, ତାଙ୍କର ଟୋଟାଲ 14ଟା ସବଜେକ୍ଟ ରହୁଛି। ସେ 14ଟା ସବଜେକ୍ଟ ଭିତରେ, ସେ 14ଟା ସବଜେକ୍ଟ ଭିତରେ ତମର କେତେଟା ସେକ୍ସନ ରହୁଛି, ସେ ସେକ୍ସନକୁ ଆମେ ଗୋଟେ ପରେ ଗୋଟେ ଦେଖିବା କି କେଉଁଠୁ କେତେ ନମ୍ବର ସେକ୍ସନ ଯାଏଁ କ'ଣ ତୁମକୁ ପ୍ରାବଧାନ କହୁଛନ୍ତି। ତ ଯେମିତି ଆମେ ସାରିଥିଲେ କ'ଣ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ, ତ ଇଏ ଟାଇପ୍ର ବି ଗୋଟେ ସେଇଭଳିଆ ଟାଇପ୍, ଇଟ୍ସ ନଟ୍ ଦି କନଷ୍ଟିଟ୍ୟୁସନ୍ ଅଫ୍ ଦି ଇଣ୍ଡିଆ ବଟ୍ ଇଟ୍ ଇଜ୍ ଏ ଲ ବୁକ୍ ଫର୍ ଦି ସୋସିଆଲ ସିକ୍ୟୁରିଟି। ଓକେ, ଠିକ୍ ଅଛି। ଦେନ୍ ଆମେ କ'ଣ କ'ଣ ସବୁ ନ୍ୟୁ କରେଣ୍ଟ ଆଫେୟାର୍ସ ସବୁ ଆସିଛି, ଯେମିତି ରାଜସ୍ଥାନ କର୍ଣ୍ଣାଟକର କ'ଣ କ'ଣ ସବୁ ମଡ଼େଲ୍ ଆସିଛି, ଇସ୍ର ଆମର 2.0 କ'ଣ, ଜୁଡ଼ିସିଆଲ ପ୍ରୋକ୍ରୁଟମେଣ୍ଟ କ'ଣ, ପ୍ରୋନଉନ୍ସମେଣ୍ଟ କ'ଣ, ଯେମିତି ତମର ILO ଯେଉଁଟା ତମର ଇଣ୍ଟରନ୍ୟାସନାଲ୍ ଲେବର ଅର୍ଗାନାଇଜେସନ୍ କନଭେନ୍ସନ୍, ଆଉ ତମର ସୋସିଆଲ ଜଷ୍ଟିସ୍ର ଆ ସହିତ କ'ଣ ଲିଙ୍କ ଅଛି। ଦେନ୍ ତମର କିଛି ଆମେ ଯଦି ଦେଖିବା ତମ ପାଇଁ କିଛି ରିଲେଭେଣ୍ଟ ଥିବ କ୍ୱେଶ୍ଚିନ୍ କରିବା, ନହେଲେ ନାହିଁ। ଦେନ୍ ତମେ ସୋସିଆଲ ସିକ୍ୟୁରିଟି ବୋଲି କାହାକୁ କୁହ, ହ୍ୱାଟ୍ ଡୁ ୟୁ ମିନ୍ ବାୟ ଇଏ ସୋସିଆଲ ସିକ୍ୟୁରିଟି। ତମେ କେତେବେଳେ ଜାଣୁଛ କି ତମେ ସୋସିଆଲି ସିକ୍ୟୁର ହେଉଛ ବୋଲି, ବା ତମର ଡେଫିନେସନ୍ ଯଦି ପଚାରିବ ତମେ କ'ଣ ଲେଖିବ। ତେଣୁ ସୋସିଆଲ ସିକ୍ୟୁରିଟି ଇଜ୍ ଦ, ତ କହିପାରିବ ସୋସିଆଲ ସିକ୍ୟୁରିଟି ଇଜ୍ ଦ ପ୍ରୋଟେକ୍ସନ୍ ଦ୍ୟାଟ୍ ଏ ସୋସାଇଟି ପ୍ରୋଭାଇଡ୍ସ ଟୁ ଦି ଇଣ୍ଡିଭିଜୁଆଲ। ବୁଝିଲେ ନା, ଗୋଟେ ସୋସାଇଟି ତାର ଇଣ୍ଡିଭିଜୁଆଲକୁ କେଉଁ କେଉଁ ସବୁ ସିକ୍ୟୁରିଟିଜ୍ ଦେଉଛି, ତାହାକୁ ହିଁ ମୁଁ କହିବି ସୋସିଆଲ ସିକ୍ୟୁରିଟି। ଆଣ୍ଡ ହାଉସ୍ ହୋଲ୍ଡ ଟୁ ଏନ୍ସିଓର ଆକ୍ସେସ୍ ଟୁ ଦ ହେଲ୍ଥ କେୟାର, ଟୁ ଗ୍ୟାରେଣ୍ଟି ଇନକମ୍ ସିକ୍ୟୁରିଟି, ସେସବୁ ଜିନିଷ ତୁମକୁ ଯେଉଁଠି ସୋସିଆଲି ମିଳିଯାଉଛି। ତାପରେ ଆମେ ଯେମିତି ଯେଉଁ ଲେବର କୋଡ୍ ଅଣ୍ଡରରେ ଆମେ ଆହୁରି ୱେଜ୍ ଆକ୍ଟ ଦେଖିବା, ତାପରେ ତୁମର ମାନେ ଯେଉଁ କୋଡ୍ ଅନ୍ ଦି ୱେଜ୍ ଦେଖିବା, ସେ ମାନେ ଆଗେ କୋଡ୍ ଅଫ୍ ସୋସିଆଲ ସିକ୍ୟୁରିଟି ସାରିଦେବା, ଦେନ୍ ତୁମର 4ଟା ଯାକ କୋଡ୍ ଗୋଟେ ପରେ ଗୋଟେ ଦେଖିବା କି ସେ ଲେବର କୋଡ୍ରେ କ'ଣ କ'ଣ ଅଛି, ଆଉ କ'ଣ କ'ଣ ନୂଆ ସବୁ ଚେଞ୍ଜେସ୍ ହେଇକି ଏଥିରେ ଆଡ଼୍ ହେଇଛି। ଇଟ୍ ଆକ୍ଟସ୍ ଆଜ୍ ଦ ସେଫ୍ଟି ନେଟ୍ ଏଗେନ୍ଷ୍ଟ ଦି କଣ୍ଟିଜିନିୟସ୍ ଲାଇକ୍ ଓଲ୍ଡ ଏଜ୍, ସିକନେସ୍, ଡିସାବିଲିଟି, ମାଟର୍ନିଟି, ଲସ୍ ଅଫ୍ ବ୍ରିଡ୍ ୱିନର, ଯେମିତି ତୁମର ପେନସନ୍ ଦିଆଯାଏ, ତୁମର ପେନସନ୍ ମିଳିବ, କି ତୁମର ଯେଉଁ ତୁମର କ'ଣ କହନ୍ତି ଯେଉଁ ଜୀବନ ବୀମା, କି ତୁମର ଇନ୍ସୁରାନ୍ସ ରହିବ, କି ତୁମର ଯେଉଁ ତୁମର ଧର ESI FSI ଧର ସବୁ ଲାଗୁ ହୋଇଛି। କାରଣ କେଉଁ କମ୍ପାନୀରେ ଧର ତୁମର ଗୋଟେ ଏମ୍ପ୍ଲୟି, ତୁମେ ଏଇଟା ଧର ଗୋଟେ କମ୍ପାନୀ ହେଲା, ଧର ଫର୍ ଦି ଏକ୍ଜାମ୍ପଲ୍ ଯଦି ଆକୁ ପୁରା ସବୁ ଲିଭେଇବି, ଫର୍ ଦି ଏକ୍ଜାମ୍ପଲ୍ ଏଇଟା ଗୋଟେ ତୁମର କ'ଣ ହେଲା କମ୍ପାନୀ ହେଲା, ଏ କମ୍ପାନୀରେ ଗୋଟେ ଏମ୍ପ୍ଲୟର ଅଛି, ସିଏ ତା ଅଣ୍ଡରରେ କିଛିଟା ଏମ୍ପ୍ଲୟିଜ୍କୁ ରଖିଛି, ଧର 20ଟା ଏମ୍ପ୍ଲୟିଜ୍ ହେଲା, କି ଧର ତୋର 100ଟା ଏମ୍ପ୍ଲୟିଜ୍ ହେଲା, ତ ଏଇଭଳିଆ କେତେଟା ଏମ୍ପ୍ଲୟିଜ୍କୁ ରଖିଛି। ତ ଆମେ ଦେଖିବା କି ନୂଆ କୋଡ୍ ୱାଇଜ୍ କେତେଟା ଏମ୍ପ୍ଲୟି ତାଙ୍କୁ ମ୍ୟାଣ୍ଡେଟରୀ କରାଯାଇଛି, ଆଗରୁ କେତେଟା ଏମ୍ପ୍ଲୟି ଥିଲେ, ଆଉ ଯେଉଁ ଏମ୍ପ୍ଲୟି ମାନେ EPF ବା ତୁମର କୁହନ୍ତି ତୁମର ଯେଉଁ ପ୍ରୋଭିଡେଣ୍ଟ ଫଣ୍ଡ ତାଙ୍କର ଯେଉଁ ରହେ, ତାପରେ ତୁମର ESI ରହିବ। ESI ମାନେ ଯାହାଙ୍କର ସାଲେରୀ 15,000 କି ତା'ର ଡାଉନ୍ରୁ ଥିବ, କି ସେ ସମସ୍ତେ ESIର ଉପଲବ୍ଧ ପାଇପାରିବେ। ମାନେ ତୁମର ଯେଉଁ ଗିଗ୍ ୱାର୍କର କହୁଛି ସ୍ୱିଗି ଜୋମାଟୋ, ତାଙ୍କୁ ଏବେ ତାଙ୍କୁ ବି ସବୁ ଏଇଭଳିଆ ସୁବିଧା ମିଳିପାରିବ। ଦେନ୍ ତୁମର EPF ତୁମର ଯେଉଁଠି ପେନସନ୍ ରହେ, ତୁମର ଯେଉଁଠି ପେନସନ୍ ରହେ, କିମ୍ବା ତୁମର ଯେଉଁଠି କିଛି ସେଭିଙ୍ଗସ୍ ରହେ, ପୁଣି ସେ ସେଭିଙ୍ଗସ୍ ତୁମର ଯେଉଁ ରହେ, ସେ ସେଭିଙ୍ଗସ୍ରୁ କିଛି ତୁମର ଏମ୍ପ୍ଲୟର ଦିଏ, ଆଉ କିଛି ତୁମ ଏମ୍ପ୍ଲୟି ଦିଏ। ମାନେ ଧର ଇଏ 10% ଦେଲା, ଇଏ ଧର ଇଏ ଦେବ 10%, ବଟ୍ ଇଏ 10% ହେଉଛି ଡିପେଣ୍ଡ କରେ କି ତୋର ଇଏ ଦେବ ହିଁ ଦେବ,
ବଟ୍ ଗଭର୍ଣ୍ଣମେଣ୍ଟ ହାତରେ ପ୍ରାବଧାନ ଅଛି, ସେ ଚାହିଁଲେ ତାକୁ 12% ଯାଏଁ ବଢ଼େଇ ପାରିବ ନୂଆ ୱାଇଜ୍। ବଟ୍ ଏବେ 10ରେ ଅଛି କି ଧର ମୁଁ ପାଉଛି ଏବେ ସାଲେରୀ 10,000 ଟଙ୍କା, ସେଥିରୁ 10,000 ଟଙ୍କାରୁ 1,000 ଟଙ୍କା ଦେବି ମୁଁ, ଆଉ 1,000 ଟଙ୍କା ଦେବ ମୋ କମ୍ପାନୀ। ସେ ଦୁଇଟା ଯାଇକି ତୋର ରହିବ ଇଏସ୍ଆଇର ତମର ଯେଉଁ EPF ଆକାଉଣ୍ଟ ଥିବ, ସେ EPF ଆକାଉଣ୍ଟରେ ପୁଣି ତମର ଗୋଟେ ପେନ୍ସନ୍ ପାଇଁ ଆକାଉଣ୍ଟ ଥିବ, ଆଉ ଗୋଟେ ତମର ସେଭିଙ୍ଗସ୍ ରହିବ, ଯେଉଁଟା ତମର ଅଲଗା ତମେ ଯେଉଁଟା ମ୍ୟାଣ୍ଡେଟରୀ କରିକି ଉଠେଇ ପାରିବ। ବଟ୍ ମନେ ରଖ, ଯଦି ତମର ପେନ୍ସନ୍ ପାଇଁ ତମେ ଯେତିକି ପର୍ଯ୍ୟନ୍ତ ତମ 10 ବର୍ଷ କି 5 ବର୍ଷ କି 7 ବର୍ଷ ଯେତିକି କ୍ରାଇଟେରିଆ ଥିବ, ଯେତିକି ପର୍ଯ୍ୟନ୍ତ ତମେ ପେନ୍ସନ୍ ପାଇଁ ପାଇବା ଆଲାଉଡ଼ ହେବ, ତା ଭିତରେ ଯଦି ତମେ ପେନ୍ସନ୍ ଉଠେଇ ଦେଉଛ କିମ୍ବା ଯଦି ଆକାଉଣ୍ଟ ତମେ କ୍ଲୋଜ୍ କରିଦେଉଛ, ତମେ ଆଉ ପେନ୍ସନ୍ ପାଇବାକୁ ଯୋଗ୍ୟ ହେବ ନାହିଁ। ତମକୁ ପୁଣି ନୂଆଠୁ କମ୍ପାନୀ ଷ୍ଟାର୍ଟ କରିବାକୁ ପଡ଼ିବ। ଯଦି ତମେ ତମର ପୁରୁଣା କମ୍ପାନୀର EPF ଖାତା କ୍ଲୋଜ୍ କରିଦେଉଛ, ଯେଉଁ ନୂଆ କମ୍ପାନୀରେ ତମେ ଏବେ ବସିବ, ତମକୁ ଏବେ ସେ ସବୁ ଆଗକୁ ଦେଖିବା କେମିତି ସବୁ ସିଷ୍ଟମ୍ ହେଉଛି। ଯେଉଁ ନୂଆ କମ୍ପାନୀରେ ତମକୁ ଏବେ ପୁଣି ଏକରୁ ଷ୍ଟାର୍ଟ କରିବାକୁ ପଡ଼ିବ। ଏଇ ଯେଉଁ ଧର 5 ବର୍ଷ କାମ କରିଥିବ, ଯଦି ଏଠୁ ତମ ଆକାଉଣ୍ଟ ତମେ ବନ୍ଦ କରିଦେଉଛ, ଦେନ୍ ତମ ପେନ୍ସନ୍ ଖାତା ବନ୍ଦ, ପୁଣି ନୂଆରୁ ଷ୍ଟାର୍ଟ ହେବ ହେଲା। ତ ଏମିତି ସାରା ବହୁତ ସାରା ଆମର ପ୍ରୋଭିଜନ୍ ଅଛି, ଆମେ ଦେଖିବା। ଯେମିତି ତମର ୟୋର ରିଟାୟାରମେଣ୍ଟ, need of want and type of the pension plan, investment option, tax benefits, flexibility of the liquidity charges, annual rate, that is the reputation of the company। ତ ଏଇସବୁ ଜିନିଷ ଯୋଗୁଁ ତମର କହୁଛି କି ତମର ସୋସିଆଲ୍ ସିକ୍ୟୁରିଟି କ'ଣ, ତମର ଗୋଟେ ଇନକମ୍ ସିକ୍ୟୁରିଟି ଥିବ, ହେଲ୍ଥ କେୟାରକୁ ଆସେସ୍ ଥିବ, ସବୁ ହାଉସ୍ ହୋଲ୍ଡ କର, ଆଉ ତମକୁ ଗୋଟେ ପ୍ରୋଟେକ୍ସନ୍ ଦିଆଯିବ କେଉଁଠୁ, ତମର ସୋସିଆଲଠୁ ବା ସୋସାଇଟିଠୁ। ତାକୁ ତମେ କହିବ ଆମେ ଏବେ ସୋସିଆଲ୍ ସିକ୍ୟୁରିଟି ହେଉଛି। ତା ସୋସିଆଲ୍ ଜଷ୍ଟିସ୍ ଅଲଗା, ଆମେ ତାକୁ ଦେଖିବା। ସୋସିଆଲ୍ ଜଷ୍ଟିସ୍ ଅଲଗା, ବଟ୍ ଏବେ ଆମେ ସୋସିଆଲ୍ ସିକ୍ୟୁରିଟି ଦେଖୁଛନ୍ତି, କନଫ୍ୟୁଜ୍ ହେବନି। ଦେନ୍ ତମର ଆଙ୍କର କନଷ୍ଟିଟ୍ୟୁସନାଲ୍ ଫ୍ରେମୱାର୍କ ସବୁ କ'ଣ କ'ଣ ଅଛି। ଯେମିତି ତମକୁ ମୁଁ କହିଥିଲି କି ତମର କନଷ୍ଟିଟ୍ୟୁସନର ଯେଉଁ DPSP ଅଛି, ସେଠି ତମର ଲେଖା ହେଇଛି କି ଆର୍ଟିକଲ୍ 41 ତମର ଯେଉଁ ରହୁଛି, ରାଇଟ୍ ଟୁ ୱାର୍କ, ଏଜୁକେସନ୍ ଆଣ୍ଡ ଦି ପବ୍ଲିକ୍ ଆସିଷ୍ଟାନ୍ସ ଇନ୍ କେସ୍ ଅଫ୍ ଅନଏମ୍ପ୍ଲୟମେଣ୍ଟ, ଓଲ୍ଡ ଏଜ୍ ଆଣ୍ଡ ଦି ସିକନେସ୍। ଓଲ୍ଡ ଏଜ୍ ହେଲା କି ତମର ଅନଏମ୍ପ୍ଲୟମେଣ୍ଟ ହେଲା କି ତମର ସିକନେସ୍ ହେଲା, ତମର ଏଇ ମାନେ ଯାହା ବି ତମର ହଉ, ରାଇଟ୍ ଟୁ ୱାର୍କ, ଏଜୁକେସନ୍ ଆଣ୍ଡ ଦି ପବ୍ଲିକ୍ ଆସିଷ୍ଟାନ୍ସ, କି ତମକୁ ଏଇ ସାରା ଜିନିଷ ପାଇଁ, ଓଲ୍ଡ ଏଜ୍ ପାଇଁ ହେଲା କି ତମ ଏମ୍ପ୍ଲୟମେଣ୍ଟ ପାଇଁ ହେଲା କି ତମର ସିକନେସ୍ ପାଇଁ ହେଲା, ତମକୁ କିଛି ଜିନିଷ ଷ୍ଟେଟ୍ ପ୍ରୋଭାଇଡ଼ କରିବ। ଦେନ୍ ଆର୍ଟିକଲ୍ 42 କହୁଛି ତମର ମାଟର୍ନିଟି ରିଲିଫ୍, ତମକୁ ଯେଉଁ କହୁଛି କି ତମର 6 ୱର୍କସର କାମ କି ଇଏ, ଆକୁ ଯଦି ତମେ କନଷ୍ଟିଟ୍ୟୁସନ୍ ସହିତ କନେକ୍ଟ କରିବ, ତ ତମେ ଆର୍ଟିକଲ୍ 42 ସହିତ ତାକୁ କନେକ୍ଟ କରିପାରିବ। ତାପରେ ଆ ଅଣ୍ଡରରେ ବହୁତ ସାରା ସ୍କିମ୍ ବି ଆସୁଛି। ତ ସ୍କିମ୍ ଭୀମ୍ ତମର ଯେଉଁ ଯେତିକ ଦେଖିବ ସବୁ ଓମେନ୍ସ ମାନଙ୍କ ପାଇଁ, ଯେତିକ ପ୍ରେଗନେଣ୍ଟ ଓମେନ୍ସ ମାନଙ୍କ ପାଇଁ ଯେତିକ ସ୍କିମ୍ ଅଛି, ତମେ ତାକୁ ବି ଆର୍ଟିକଲ୍ 42 ସହିତ କନେକ୍ଟ କରିପାରିବ। ଲିଭିଂ ୱେଜ୍ ଆଣ୍ଡ ଦି ଡିସେଣ୍ଟ ଷ୍ଟାଣ୍ଡାର୍ଡ଼ ଅଫ୍ ଦି ଲାଇଫ୍ ଫର୍ ଦି ଅଲ୍ ୱାର୍କର୍ସ। ଏଇ ତମର 43B ତମେ ପାଇଯିବ କ'ଣ, ତମର ଯେଉଁ କୋଅପରେଟିଭ୍ ସୋସାଇଟି ବା ତମର ସେ ଯେଉଁ ଟ୍ରେଡ୍ ୟୁନିୟନ୍ କଥା ତମେ ଯେଉଁ କହୁଛ, ସେ ଟ୍ରେଡ୍ ୟୁନିୟନ୍ କଥା ତମେ ଏଇଠି ପାଇଯିବ କି ତମର ଟ୍ରେଡ୍ ୟୁନିୟନ୍ ମାଧ୍ୟମରେ ଆକ୍ଚୁଆଲି ଜିନିଷ କ'ଣ ହୁଏ। ଗୋଟେ ଲିଭିଂ ୱେଜ୍, ତାଙ୍କୁ ସେ ଯେଉଁ ବଞ୍ଚୁଛନ୍ତି ତାଙ୍କୁ ଗୋଟେ ଲିଭିଂ ୱେଜ୍ ବି ରହିବା ଦରକାର। ସେଇଠୁ ତମର ଡିରାଇଭ୍ ହେଇଛି କ'ଣ, ୱେଜ୍ ଆକ୍ଟ, ଯାହାକି ନେକ୍ସଟ କ୍ଲାସ୍ରେ ଆମେ ଦେଖିବା। ତାପରେ ଡିସେଣ୍ଟ ଷ୍ଟାଣ୍ଡାର୍ଡ଼ ଅଫ୍ ଦି ଲାଇଫ୍ ଫର୍ ଦି ଅଲ୍ ୱାର୍କର, ସବୁ ୱାର୍କର ପାଇଁ ଗୋଟେ ଡିସେଣ୍ଟ ଷ୍ଟାଣ୍ଡାର୍ଡ଼ ଲାଇଫ୍ ଯେମିତି ହେଇପାରିବ। ଦେଖ ଏଇଠି ଡିସେଣ୍ଟ ଷ୍ଟାଣ୍ଡାର୍ଡ଼ ଲାଇଫ୍ ମାନେ ତମେ କ'ଣ ବୁଝୁଛ, ଏଇଠି ମୁଁ ତମକୁ ବେଶୀ ଆଫେକ୍ଟ କରୁଛି ଲିଭଲିହୁଡ଼କୁ। ଲିଭଲିହୁଡ଼ ମାନେ ଯଦି ମୁଁ 2010 ମସିହାରେ ଆଜି ବଞ୍ଚିଛି, ମୋର ସାଲେରୀ ଥିଲା ଏବେ 10,000 ଟଙ୍କା, ତ ମୋ ଘର ଏବେ ଭଲସେ ଚଳିଯାଉଥିଲା। ବଟ୍ ଆମ ଘରେ ଏବେ 2 ଜଣ ନୂଆ ଆଡ଼୍ ହେଲେଣି। ଆଡ଼୍ ହେବା ସହିତ ଆମ ଇଣ୍ଡିଆର ପପୁଲେସନ୍ ବି ଇନକ୍ରିଜ୍ ହେବା ସହିତ ଇନଫ୍ଲେସନ୍ ବି ଇନକ୍ରିଜ୍ ହେଉଛି। ମୁଁ ଯଦି 2020କୁ ଯିବି, ଏଠି ଇନଫ୍ଲେସନ୍ ତମର କହିପାରିବ ଯଦି 50% ଲେଖାଏଁ ଇନକ୍ରିଜ୍ ହେଇଯାଇଛି, ମୋର ସାଲେରୀ ସେଇ 10,000କୁ ସେଇ 10,000 ଅଛି। ତ ମୋତେ ଗୋଟେ ଜିନିଷ କୁହ, ଯଦି ମୁଁ ସୋସିଆଲି ସିକ୍ୟୁର୍ ନଥିବି, ଯଦି ତମର ପେ କମିଶନ୍ ସବୁ ଆସୁନଥିବ, 7 ପେ 8 ପେ କମିଶନ୍, କି ତମର ଯେଉଁ କମ୍ପାନୀରେ ତମେ ରହିବ ତମ ସାଲେରୀ ଇନକ୍ରିଜ୍ ହେଉନଥିବ, ତ ସେସବୁ ଜିନିଷରେ ମୋର କ'ଣ ଲିଭଲିହୁଡ଼ ଡାଉନ୍ ହେବ। ମୁଁ କେମିତି ଡାଉନ୍ ହେବ, ଧର ମୁଁ ଯେଉଁ 10,000 ଟଙ୍କାରେ ଆଗରୁ ଯେଉଁ ତେଲ ମିଳୁଥିଲା 100 ଟଙ୍କାରେ, ଏବେ ସେ ତେଲ 200 ଟଙ୍କା ହେଲାଣି, ତ ମୁଁ ଆଉ ସେ 10,000 ଟଙ୍କାରେ ଚଳିବି କେମିତି। ତ ସେଇ ଯୋଗୁଁ ତମର ଇନକ୍ରିମେଣ୍ଟ ହୁଏ କି ତମର ପ୍ରାଇଭେଟରେ ଆଉ ଗଭର୍ଣ୍ଣମେଣ୍ଟରେ ତମର ସେ ଯେଉଁ ପେ କମିଶନ୍ ସବୁ ଲାଗେ। ତ ଏଇଠୁ ତମେ ଏଇସବୁ ଜିନିଷ କନେକ୍ଟ କରିପାରୁଥିବ। ଓକେ, ଦେନ୍ ଇଏ ତମର କେମିତି ଇଭଲ୍ୟୁସନ୍ ହେଲା, ତମର ସୋସିଆଲ୍ ସିକ୍ୟୁରିଟି ଇଣ୍ଡିଆରେ କେମିତି ଇଭଲ୍ୟୁସନ୍ ହେଲା। ଯେଉଁ ଟାଇମ୍ରେ ଆମେ ପ୍ରି-97 ଏରାକୁ ଯିବା, ୱାର୍କ ମେନ୍ସ ଆର୍ କମ୍ପେନ୍ସେସନ୍ ଆକ୍ଟ ଅଫ୍, ଇଟ୍ ଇଜ୍ କଲ୍ଡ ଆଜ୍ ଦି କମ୍ପେନ୍ସେସନ୍ ଆକ୍ଟ ଅଫ୍ 1923, ଇଟ୍ ଇଜ୍ ଦ ଫାଷ୍ଟ ଫର୍ମାଲ୍ ଷ୍ଟେପ୍, ଯେଉଁଟାକି ତମର ଯେଉଁ ତମର କମ୍ପେନ୍ସେସନ୍ ଆକ୍ଟ ଅଫ୍ 1923
थ्री साहाଯ୍य तुमको मिलता तुम इंडिपेंडेंस पूर्व इट इज द फास्ट फॉर्मल स्टेप नहीं बट पोस्ट इंडिपेंडेंस तुम ईएसआई एक्ट आसला आउ ईपीएफ एक्ट आसला 1948 आउ सब्सिक्वेंटली 1942 रे एस्टाब्लिश द पिलर ऑफ द ऑर्गेनाइज्ड सोशल सिक्योरिटी कि तुम सोशल सिक्योरिटी केमती गोटे ऑर्गेनाइज्ड वे सब जिन रे से सब कौन ना जिन गुड़ा अनऑर्गेनाइज ऑर्गन भितर जो डिफरेन्सटा से माने सब माने अनऑर्गेनाइज होकर से जो सब वर्कर से माने सब इनफॉर्मल होकर तो ताकू जदि आम सोशल सिक्योरिटी एक्ट अंडर को नहीं आसवा से गोटे प्रोटेक्शन पाईगले जमती कि गिग वर्कर्स तो आमर फास्ट स्टेप होता ईएसआई एक्ट और ईपीएफ एक्ट तापर 2008 रे दैट इज अनऑर्गेनाइज वर्कर सोशल सिक्योरिटी एक्ट फोकस्ड ऑन दी 90% शिफ्टेड टू द 90% वर्कफोर्स माने तुम देख लो तुम एत सारा गिग वर्कर विषय जिन कहीं निला जोटि कि तुम 10 मिलियन जाए छुईले माने तुम 1 कोटी अधिका प्राय तुम गिग वर्कर सहित गिग कंपनी मान माने से वर्कर सब भी इनवल्व होकर तो जदि से इनवल्व होकर तो तांको पुणी किसी एत बड़ सेक्टर जो है तो किसी सोशल सिक्योरिटी रहा दरकार तो से जो एवं कोड ऑफ तुम 2020 जी सब आसी तुम लेबर कोड रे भी आड करा जाइए है जमी तुम फास्ट स्टेप राजस्थान नहीं आम देखा कौन से स्टेप नहीं 2020 कंसोलिडेशन इनटू द कोड ऑन सोशल सिक्योरिटी फॉर द यूनिवर्सल कवरेज तो जीतक सब जिनस माने पूर्व सब जी एक्ट बाहरी से सब एक्ट को जोड़ी देकी तुम कोड ऑफ सोशल सिक्योरिटी एक्ट बाहर करदे से कोड ऑफ सोशल सिक्योरिटी जो जिन रहा कौ जिनस को बाहर करें आम ताकू भी देखा बोल मैंने देखा ठीक अच्छे तुम जी चैलेंजेस थिला तुम कहीपर तुम जो कंसोलिडेशन कौन है तुम जो कंसोलिडेशन एक्चुअली है कौन बहुत सारा फ्रागमेंटेशन थिला जब एग्जाम रे आसीबो कंसोलिडेशन कहीं बहुत सारा इंटरव्यू रे पचारे कि तुम बहुत सारा फ्रागमेंटेशन थिला कि मल्टीप्लिसिटी ऑफ लॉ थिला ओवरलैपिंग हो जाता थोड़ी ए बही गोटे जिनस थी ए बही गोटे जिनस थी एत मल्टीपल एत कम्प्लेक्स होगी अच्छा एठी धर गोटे जरा जिनस थी एठी सहित गोटे एग्नेस्ट थी तो ओवरलैपिंग हो जाता कम्प्लेक्सिटी बहुत कम्प्लेक्स थिला लो कवरेज ओनली 10% ऑर्गेनाइज सेक्टर हैज कम्प्रेहेंसिवली सिक्योरिटी समस्त नाला देन गिग इकोनोमी एमरजेंसी ऑफ द न्यू इकोनोमी तुम कहला जो 10 मिलियन लोक जोड़ी सारे तो इट इज द गिग इकोनोमी तुम ये सब जिनस को कंसोलिडेट करार कि गोटे जगह को आनबार थिला ओके देन आम देखा एबे स्टार्ट करिया द कोड ऑफ सोशल सिक्योरिटी एक्ट ऑफ 2020 अच्छा मुझे तुमको कहूली कि कौ कौ एक्ट गुड़ाक सब जोड़ी होगी सब तुम कि कोड ऑफ सोशल सिक्योरिटी एक्ट क्या रिपेल करा क्या ना तुम एम्प्लॉई कंपनसेशन एक्ट ऑफ जोटा तुम थिला प्री इंडिपेंडेंस रे 1923 ताको रिप्लेस करची ईएसआई एक्ट जो 1948 रे थिला ताको रिप्लेस करची ईपीएफ एंड एमपी एक्ट ऑफ 1952 ताको रिप्लेस करची मैटरनिटी बिलीव एक्ट ऑफ 1961 ताको रिप्लेस करची शुण जब तुम करने चाहिए यही सारा जिन तुम कहीपर कि ये सब तुम आर्टिकल 41 अंडर कवर हम जब तुम मैटरनिटी बिलीव कर तुम आर्टिकल 42 अंडर कवर हम देन द पेमेंट ऑफ द ग्रेट्युटी एक्ट ऑफ द 1940 जो 72 एंड इट इज द तुम जो ग्रेट्युटी तुमको जो दिज्व ताको भी तुम से 41 ये कवर कर सिने वर्कर जो वेलफेयर फंड एक्ट ऑफ 1981 बिल्डिंग कंस्ट्रक्शन एंड वर्कर केस एक्ट ऑफ 19 सेस एक्ट ऑफ 1996 एंड अनऑर्गेनाइज्ड वर्कर सोशल सिक्योरिटी एक्ट ऑफ 2008 एंड एम्प्लॉयमेंट एक्सचेंज कंपल्सरी नोटिफिकेशन एक्ट ऑफ 1959 तो एतिक सारा एक्ट को तुमर ये किए कर तुम तो जो तुम 9टा जाक एक्ट थिला ताकू कंपाइल करी रिप्लेस करी तुम गोटे आस कौन कोड ऑफ सोशल सिक्योरिटी एक्ट तो जिन मन रखियो तुम केते जिन तुम आस तुम ऑनर जो सोशल सिक्योरिटी एक्ट ऑफ 2008 होगा एम्प्लॉयमेंट एक्सचेंज जो एक्ट ऑफ 19 जो 59 होगा कि बिल्डिंग कंस्ट्रक्शन वर्क सेस एक्ट ऑफ 1996 होगा तो ये सब जिन गुड़ाक मन रखिब है देन यूनिवर्सल कवरेज कौन आंकर यूनिवर्सल कवरेज अच्छी ये तुमको कहूँ कि
The code aims to extend the social security to the all employees workers in both organized and the unorganized sector ଯାହାକୁ ତମେ gig worker ବୋଲି କୁହ ହେଲା and para like and the ଏଇଟା କ'ଣ ହେଇଛି the shift କ'ଣ ହେଇଛି ନା from the establishment based on the coverage to the individual based entitlement. Okay, then ତାପରେ it include the specific provision for the unorganized worker, gig worker, platform worker for the first time. So it is the big thing about that social security code act का ମାନେ ତାର କ'ଣ ଜିନିଷ ଥିଲା ନା କି ଏଠି ଆଙ୍କୁ ସ୍ଥାନ ଦିଆଯାଇଛି ତମର ଗିଗ୍ ୱାର୍କର ହେଲା ଅନଅର୍ଗାନାଇଜ ୱାର୍କ ହେଲା ପ୍ଲାଟଫର୍ମ ୱାର୍କର୍ସ ହେଲା ଆଙ୍କୁ ଏଠି କିଛି କିଛି ମାତ୍ରାରେ ସ୍ଥାନ ଦିଆଯାଇଅଛି। ଦେନ୍ ଆମେ ଦେଖିବା କ'ଣ ହେଉଛି ସିଷ୍ଟମ। ଆଚ୍ଛା, ଏମ୍ପ୍ଲୟି ଭର୍ସେସ୍ ୱାର୍କର ଭିତରେ କ'ଣ ସବୁ ତମର ଡିଫରେନ୍ସ ରହୁଛି? ହ୍ୱାଟ୍ ଡୁ ମିନ୍ ବାଇ ଏମ୍ପ୍ଲୟି ଆଣ୍ଡ ଏ ୱାର୍କର? ବଟ୍ ଟର୍ମ ମାନେ ହେଉଛି ବଟ୍ ଟର୍ମ ଇନକ୍ଲୁଡ୍ ଏଭ୍ରି ୱାନ୍ ଏମ୍ପ୍ଲଏଡ୍ ଫର୍ ୱେଜେସ୍ in an establishment including supervisor, that is managerial post or any administrative staff। ମାନେ ତମେ ଯଦି କହିବ ଦେଖ ଯଦି ତମେ କ୍ଲିୟର ନା ତମ ଗୋଟେ ଜିନିଷ ଦେଖଉଛି ଶୁଣ ଏଇଟା ଧର ଗୋଟେ ଜିନିଷର କମ୍ପାନୀ ହେଲା ହେଲା ତ କମ୍ପାନୀ କ'ଣ କରିବ ଏ କମ୍ପାନୀରେ ବହୁତ ସାରା ଜାଗାରେ ତମର କ'ଣ ଚାଲେ କଣ୍ଟ୍ରାକ୍ଟ ଚାଲେ ହେଲା କାରଣ ଗୋଟେ କମ୍ପାନୀରେ ସବୁ ଯାକ ସେ ନ କରିକି କିଛି କିଛି ଜିନିଷକୁ ଦେଇ ଦେଇଥାନ୍ତି ତ ଆଙ୍କ ଅଣ୍ଡରରେ ଯେଉଁ ସବୁ କମ୍ପାନୀ ଥିବେ ସିଏ ସେଠି କିଛି ସୁପରଭାଇଜରକୁ ସିଏ କିଛି ସେଠି ସୁପରଭାଇଜରକୁ ରଖିଥିବ ଆଉ ସେ ସୁପରଭାଇଜର କିଛିଟା ଆଣିକି ୱାର୍କରକୁ ତାଙ୍କ ଅଣ୍ଡରରେ ରଖିଥିବେ ଯେଉଁମାନେ କି କାମ କରିବେ ହେଲା ଯେଉଁମାନେ କି କାମ କରିବେ ଆଉ ଏଇ ସୁପରଭାଇଜରକୁ ଦେଖିବା ପାଇଁ କିଛିଟା ଯେଉଁ କମ୍ପାନୀର ଏଇ ସୁପରଭାଇଜରକୁ ଦେଖିବା ପାଇଁ ଏ କମ୍ପାନୀର କେତେଟା ମେନ୍ ଏମ୍ପ୍ଲୟି ଥାନ୍ତି କମ୍ପାନୀର କେତେଟା ମେନ୍ ଏମ୍ପ୍ଲୟି ଥାନ୍ତି ଏଇ ଏମ୍ପ୍ଲୟିଙ୍କୁ ପୁଣି ଦେଖିବାକୁ ତମର କ'ଣ ଥାନ୍ତି ମ୍ୟାନେଜର ଥାନ୍ତି ଆଉ ମ୍ୟାନେଜରକୁ ଦେଖିବାକୁ ତମର ଆଉ ଯେଉଁ ନୂଆ ନୂଆ ପୋଷ୍ଟ ତମର ହେଲା ତମର ସେ ଯେଉଁ ଏଜିଏମ୍ ହେଲା କି ଜିଏମ୍ ହେଲେ ସେ ହେଲେ ବଟ୍ ତାଠୁ ଆଗକୁ ଆମେ ଦେଖିବା କି ତାଙ୍କର କେତେଟା ବୋର୍ଡ଼ ଅଫ୍ ଡିରେକ୍ଟର ଥାନ୍ତି ଯେଉଁମାନେ କି ତମର ଆଡ଼ମିନିଷ୍ଟ୍ରେଟିଭ୍ ସମ୍ଭାଳନ୍ତି ତାଙ୍କ ଦ୍ୱାରା ଏସବୁ ଜିନିଷ ରନ୍ ହୁଏ ତମେ ଏମ୍ପ୍ଲୟି ଏଇଠି କାମ କର ହେଲା ତ ତମ ପାଇଁ ଯେଉଁ ସୋସିଆଲ ସିକ୍ୟୁରିଟି ହେଇଛି ଏଇଟା ଆଙ୍କ ପାଇଁ ହେଇଛି ହେଲା ଦେନ୍ ତମର ତାପରେ ଯେଉଁ ଏମ୍ପ୍ଲୟି ମାନେ ଏ ସମସ୍ତଙ୍କୁ ତମର ବୁଝଉଛି ଏମ୍ପ୍ଲୟି ଇନକ୍ଲୁଡ଼ିଂ ଏଭ୍ରି ୱାନ୍ ଯିଏକି ତମର ଗୋଟେ ଏଷ୍ଟାବ୍ଲିଶମେଣ୍ଟ ମାନେ ଏଇଟା ଗୋଟେ ଏଷ୍ଟାବ୍ଲିଶମେଣ୍ଟ ଏଇଠି ସବୁ ଯାକ ମାନେ ଯେତିକ ସବୁ ମ୍ୟାନେଜରିଆଲ ପୋଷ୍ଟ ସୁପରଭାଇଜର ଇଏ ସମସ୍ତଙ୍କୁ ତମେ ଗୋଟେ ଗୋଟେ ଏମ୍ପ୍ଲୟି କହିବ ବଟ୍ ଇଏ ଯିଏ ତାକୁ ଚାକିରି ଦେଇଥିବ ତାକୁ ତମେ ଏମ୍ପ୍ଲୟର କହିବ ଓକେ ଇଏ ସବୁ ତମର ବଟ୍ ଟର୍ମ କି ଗୋଟେ କମ୍ପାନୀ ସବୁ ଏମିତି ହେଇକି ଥାନ୍ତି ଏ ସମସ୍ତଙ୍କୁ ତମେ କହିବ ଇଏ ମାନେ ଗୋଟେ ଗୋଟେ ଏମ୍ପ୍ଲୟି ବଟ୍ ଯେଉଁମାନେ କମ୍ପାନୀର ଏମ୍ପ୍ଲୟି କେତେ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଥିବେ ସେମାନେ ତାଙ୍କର ଏମ୍ପ୍ଲୟି ନୁହେଁ ତ ସିଏ ଯିଏ ତାଙ୍କୁ ଦେବ ଇଏସ୍ଆଇ ଇଏ କମ୍ପାନୀ ଦେବନି ଇଏ ସୁପରଭାଇଜର ଦେବ ଓକେଲା ତେଣୁ ଏଇସବୁ ଜିନିଷ ଗୁଡ଼ା ମନେ ରଖିବ। ଦେନ୍ ୱାର୍କର କ'ଣ limited to the people employed for manual, unskilled, skilled, technical or clerical work, exclude the manager and the administrative post ତାକୁ ୱାର୍କର ବୋଲି କହନ୍ତି। ମୁଁ ଯେଉଁ କହିଲି କି ସୁପରଭାଇଜର ଅଣ୍ଡରରେ କେତେ ଜଣ ଯେଉଁ ୱାର୍କର ଥାନ୍ତି ଲିମିଟେଡ୍ ଏମ୍ପ୍ଲୟ ଫର୍ ଦି ମାନୁଆଲ ଅନସ୍କିଲ୍ ଅର୍ ସ୍କିଲ୍ ଟେକ୍ନିକାଲ ଫର୍ ଦି ମାନେ ଜଣେ ସଫାସଫି ଦେଖିବ କି ତମର ସୁପରଭାଇଜରକୁ ସପୋର୍ଟିଭ୍ ପାଇଁ ଯେଉଁ ୱାର୍କର ଥାନ୍ତି ଦେଖିବ ସବୁ ୱାର୍କର ସବୁ ହାୟାର ହୁଏ ୱାର୍କର ମାନେ ସବୁ ଯାଇଥିବେ ସବୁ ଦେଖିବ ସେ ହଳଦିଆ ଟୋପି ସବୁ ଲଗେଇକି ସବୁ ଯାଉଥିବେ କି ବ୍ଲୁ ଟୋପି ସବୁ ଲଗେଇକି ଯାଉଥିବେ ତାକୁ ସବୁ ତମେ ଦେଖିବ ସେମାନେ ହେଲେ ସବୁ ୱାର୍କର୍ସ ତାପରେ ସୁପରଭାଇଜରଙ୍କର ୟେଲୋ ଟୋପି ଆଙ୍କର ବ୍ଲୁ ବୋଧେ ତ ସେଇଭଳିଆ ଆଙ୍କୁ ଦେଖିବ ଠିକ୍ ଅଛି। ଦେନ୍ ନେକ୍ସଟକୁ ଆମେ ଯିବା କ'ଣ କ'ଣ ସବୁ ସିଷ୍ଟମ୍ ଆସୁଛି ତାପରେ ଅନଅର୍ଗାନାଇଜ ଆଉ ଗିଗ୍ ୱାର୍କର କ'ଣ ତମର ଅନଅର୍ଗାନାଇଜ ଗିଗ୍ ୱାର୍କର ହେଉଛି ଏ ପର୍ସନ୍ ହୁ ପାର୍ଟିସିପେଟ୍ ଇନ୍ ଏ ୱାର୍କ ଆରେଞ୍ଜମେଣ୍ଟ ଆଣ୍ଡ ୟର୍ନସ୍ ଫ୍ରମ୍ ସଚ୍ ଆକ୍ଟିଭିଟି outside the traditional employer relationship. That is the main point you have to write in your definition or anything that you have to say कि that is outside of the traditional employee relationship। ट्राडिशनाली जमती गोटे एम्प्लयर इंटरव्यू नुए तांको गोटे एम्प्लॉई आने सेठी से तांको अंडर ताको रखे ये रिलेशनशिप टू एटा टिके अलगा एठी तमे किए नाही किए फ्रीलांसिंग पई अप्लाई करि पारिबो बट एठी से माने किछि ट्राडिशनल एम्प्लॉई और एम्प्लॉयर रिलेशन आक भितरे न थाए आंकर किछि गारंटी नाही किछि सिक्युरिटी नाही किछि भी नाही तो सही भले ये को तमे अनऑर्गेनाइज्ड बा गिग वर्कर बोली को एबे तांको ए कोड ऑफ सोशल सिक्युरिटी अंडर रे ऐड करि दिया जाई अछि हला सेटा हमर अधिकार अछि तापर प्लाटफर्म वर्कर माने किए ए प्लाटफर्म वर्कर कोडा रखियो तो जोटा तो
The platform worker is someone whose work is assessed by an online platform. Uber driver, Zomato deliver partner, where and the platform control the work and the payment. ସେମାନେ ହେଲେ platform worker ଯେଉଁମାନେ କି whose work is assessed by the online platform କାରଣ ଏସବୁ ଜିନିଷ ଅନଲାଇନରେ ତମର ହେଉଛି ନା ଯେଉଁ ତମର ସ୍ୱିଗି ହେଲା କି ତମର ଜୋମାଟୋ ହେଲା ଏ ଅନଲାଇନରେ ହେଉଛି ତ ତମେ ତାକୁ ପ୍ଲାଟଫର୍ମ ୱାର୍କର ବୋଲି କହିବ ଆମେ ଦେଖିବା ଏସବୁ ସେକ୍ସନରେ କେଉଁ ସେକ୍ସନରେ ଅଛନ୍ତି ହେଲା ବଟ୍ ଆଜିକାଲି ତମେ ଥିଓରି ପାର୍ଟ ଜାଣିକି ଏସବୁ ଜିନିଷ ଆଗକୁ ଦେଖିବା ଡିଲେମା କ'ଣ ଦେ ଆର୍ ଏମ୍ପ୍ଲୟି ଅର୍ ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରାକ୍ଟର୍ସ ଦ କୋଡ୍ ରେକଗ୍ନାଇଜ୍ ଦେମ୍ ଆଜ୍ ଏ ସେପାରେଟ୍ କାଟାଗୋରୀ ଏଣ୍ଟାଇଟେଲ୍ ଟୁ ଡି ସୋସିଆଲ ସିକ୍ୟୁରିଟି ତ କେଉଁଠି କ'ଣ ଲେଖା ହେଇଛି ବି ଆମେ ଦେଖିବା ଆଗକୁ ହେଲା ଟେନସନ୍ ନିଅ ନାହିଁ ଦେନ୍ ତମର ଗଭର୍ନାନ୍ସ ଆଉ ତମର ଆଡମିନିଷ୍ଟ୍ରେସନ କେମିତି କ'ଣ ହୁଏ ତ କୋଡ୍ ମାଣ୍ଡେଟ୍ସ ଏଠି କ'ଣ ଲେଖା ହେଇଛି ଦ କୋଡ୍ ମାଣ୍ଡେଟ୍ସ the code mandates the establishment of several bodies ଯେମିତି ତମର ସେଣ୍ଟ୍ରାଲ ବୋର୍ଡ administer the employees provident fund EPF scheme ତମ ସେଣ୍ଟ୍ରାଲ ବୋର୍ଡ ଗୋଟେ ହୁଏ then ESI corporation it administer the employees state insurance ମାନେ ସ୍କିମ୍ ମାନେ ESI ସ୍କିମ୍ କ'ଣ ତମ ଯେଉଁ ହେଲ୍ଥ ଇସ୍ୟୁ ଆସିବ ସେ ହେଲ୍ଥ ଇସ୍ୟୁରେ ତୁମେ କ୍ରାଇଟେରିଆ ଦେଖିବ କି ତମ ଦେଶରେ ବା ତମେ ଯେଉଁ ରାଜ୍ୟରେ ଅଛ ସେଠି କେତେ ଟଙ୍କା ଯାଏ ଆଉ ତମେ ଯେଉଁ ରାଜ୍ୟ ବାହାରକୁ ଯିବ ସେଠି ଏକା ଟଙ୍କା ଖର୍ଚ୍ଚ ହୁଏ ନା ମାନେ ଏକା ଟଙ୍କା ଦେବ ନା କିଛି କମ୍ ଦେବ ନା କିଛି ଅଧିକା ଦେବ ହେଲା ତ ତାକୁ ବି ଦେଖିବ ତମର ESI କ'ଣ ନ୍ୟାସନାଲ ବୋର୍ଡ ୱେଲଫେୟାର ଅଫ୍ ଦି ଅନଅର୍ଗାନାଇଜ ଆଣ୍ଡ ଦି ଗିଗ୍ ପ୍ଲାଟଫର୍ମ ୱାର୍କର୍ସ ଓକେ ସୋ ଦେ ତାପରେ ଆଚ୍ଛା ଦେନ୍ କ'ଣ ସବୁ ଏଠି ତମର ଅଛି ରେଜିଷ୍ଟ୍ରେସନ୍ ଏଣ୍ଟ୍ରି ଗେଟ୍ କ'ଣ ମାଣ୍ଡେଟରୀ ରେଜିଷ୍ଟ୍ରେସନ୍ ହେବ ଏଭ୍ରି ଏଷ୍ଟାବ୍ଲିଶମେଣ୍ଟ ବା ଏଭ୍ରି କମ୍ପାନୀ ବା ଏଷ୍ଟାବ୍ଲିଶମେଣ୍ଟ ଯିଏ ବି ତୁମର ଅଛି ମଷ୍ଟ ରେଜିଷ୍ଟର ଅଣ୍ଡର ଦ କୋଡ୍ ଏଇ କୋଡ୍ ଅଣ୍ଡରରେ ରେଜିଷ୍ଟର ହେବେ ଯେତେ ବି କମ୍ପାନୀ ଅଛନ୍ତି ବାଧ୍ୟତାମୂଳକ ମାଣ୍ଡେଟରୀ କି ସବୁ ଏ କୋଡ୍ ଅଣ୍ଡରରେ ରେଜିଷ୍ଟର ହେବେ ଏମିତି କିଏ ନାହିଁ କି ମୁଁ ଯଦି କହିବି ମୁଁ କାଲି ଗୋଟେ କମ୍ପାନୀ ଖୋଲିବି ସେ କମ୍ପାନୀକୁ ମୁଁ କହିବି ନା ମୁଁ ମୋ ଇଚ୍ଛାରେ ଚଲେଇବି ମୋ ସୋସିଆଲ ସିକ୍ୟୁରିଟି ମୋ ଇସ୍ୟୁ ମୋ ରୁଲ୍ ତ ସେମିତି ହେବ ନାହିଁ Aadhaar linkage Aadhaar is mandatory for availing benefits and registration. Self registration allowed for unorganized worker. ସେମାନେ ସେଲ୍ଫ ରେଜିଷ୍ଟ୍ରେସନ୍ କରିପାରିବେ ତମେ ଯେମିତି ଗୋଟେ ଆପ୍ଲିକେସନକୁ ଯାଉଛ ସେଠି ତମେ ତମର ସବୁ ନାଁ ଗାଁ ରୋଲ ନମ୍ବର ସବୁ ଲେଖିକି ଆସୁଛ ସେଠି ତମର କ'ଣ ଏବେ ତମର ଆଧାରଟା ମ୍ୟାଣ୍ଡେଟରୀ କରିଦିଆଗଲା ତ ସେ ଆଧାର ଥ୍ରୁରେ ତମ ଯେଉଁ ଡିଜି ଲକର୍କୁ ଯିବ ସେ ଡିଜି ଲକର୍ରେ ତମକୁ ମାରିକି ତମର ଯେଉଁ ପାସୱାର୍ଡ଼ ଆସିବ ତମ ସେଠି ତମର ସିଷ୍ଟମ୍ କରିକି ଦେଖିବ ତ ଏମିତି ତମେ ଏଣ୍ଟ୍ରି କରିବ ତମ ସୋସିଆଲ ସିକ୍ୟୁରିଟି ଯଦି ତମେ ଗୋଟେ କମ୍ପାନୀ ଖୋଲିଲ ତ ତମେ ଜାଣ କି ତମର ଯେଉଁ ଟାଇମ୍ରେ ଗୋଟେ କମ୍ପାନୀ ଖୋଲୁଛ ନା ତମେ ଗୋଟେ ଷ୍ଟାର୍ଟଅପ୍ ବି ଯଦି ତମେ କରିବାକୁ ଚାହୁଁଛ ଷ୍ଟାର୍ଟଅପ୍ ଖାଲି ଗୋଟେ ଆଡ଼ୁ ହୁଏନି ଖାଲି ନାହିଁ କି ମୋ ପାଖରେ ଯଦି ମନି ହେଇଯାଉଛି ମୁଁ ଏବେ ଷ୍ଟାର୍ଟଅପ୍ ଖୋଲିଦେବି ମୁଁ ଷ୍ଟାର୍ଟଅପ୍ ସେମିତି କ'ଣ କେମିତି ଖୋଲିପାରିବି ଯଦି ତମେ ବରା ଦୋକାନ ଗୁପଚୁପ ଦୋକାନ କି ତମର ନିଜର କିଛି ଦୋକାନ ଫୋକାନ ଖୋଲିବାକୁ ଚାହୁଁଛ ଛୋଟକାଟିଆ ଜିନିଷ ଦେନ୍ ହେଇପାରିବ ବଟ୍ ତମେ ଯଦି ଗୋଟେ ସେମିତିଆ କିଛି ଇନଫ୍ରାଷ୍ଟ୍ରକ୍ଚର ବା ସେମିତିଆ କିଛି ଜିନିଷ ବସିବାକୁ ଚାହୁଁଛ କମ୍ପାନୀ ଟାଇପ୍ର ତ ତମକୁ ସେଠି ବହୁତ ସାରା ଜିନିଷ ଦରକାର ଏନଭାରମେଣ୍ଟାଲ ଜିନିଷ ଦରକାର ତମର ଏସବୁ ଜିନିଷର କିଛିଟା କୋର୍ଟରେ ତମର ଯେମିତି ଲେଖା ହେଲା ଏଠିକି ମାଣ୍ଡେଟରୀ ରେଜିଷ୍ଟ୍ରେସନ୍ ହେବ ତ ସେଇଭଳିଆ କିଛି ଜିନିଷକୁ ଧ୍ୟାନ ଦେବ ହେଲା ତ ଏଇସବୁ ଜିନିଷ ଯଦି ଜାଣିନଥିବ ସେଇ ଯୋଗୁଁ ଲୋକମାନେ ଏକ୍ସପର୍ଟ ହାୟାର କରନ୍ତି କି ତାଙ୍କୁ ଯେଉଁମାନେ ଏଇସବୁ ଜିନିଷ ତାକୁ ଯିଏ କହିପାରିବ ତ ଏସବୁ ଜିନିଷ କ'ଣ ନିଜେ ଜାଣିଥିଲେ ଟିକେ କ'ଣ ନିଜର ସବୁ ଆଇଡ଼ିଆ ରହିବ ଯେଉଁ ଟାଇମ୍ରେ ବି ତୁମେ ନିଜେ କମ୍ପାନୀ ଖୋଲିବାକୁ ଟ୍ରାଏ କରିବ ତୁମେ ସବୁ ଜାଣିପାରିବ କି ଜିନିଷ କେମିତି ହୁଏ ଆକ୍ଚୁଆଲି ଖାଲି ଗୋଟେ ଜାଗାରୁ ସବୁ କାମ ହୁଏନି ତ ଏଇଭଳିଆ ଜିନିଷ ଆଚ୍ଛା ଦେନ୍ ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ଯେଉଁଟା ତୁମର EPF ହେଲା ଦେଖ ଏଠି ସେମିତି ସେ ଯେଉଁ ସେମ୍ ଜିନିଷ ଲେଖା ହେଲା କି ଏଷ୍ଟାବ୍ଲିଶମେଣ୍ଟ ୱିଥ୍ 20 ଅର୍ ମୋର୍ ଏମ୍ପ୍ଲୟି ଯେଉଁ କୋଡ୍ ୱାଇଜ୍ ତାପରେ ଆମେ ଦେଖିବା କ'ଣ ନୂଆ ଆମର ଅପଡ଼େଟ୍ ଆସିଛି ତମର ଏଇ କୋଡ୍ ୱାଇଜ୍ ଯଦି ମୁଁ ଗୋଟେ ଏଷ୍ଟାବ୍ଲିଶମେଣ୍ଟ ଗୋଟେ କମ୍ପାନୀ ଏବେ ଖୋଲିଦେଲି ମୁଁ ଏଠି ଯଦି 20ଟାରୁ ଅଧିକା ଏମ୍ପ୍ଲୟି ରଖୁଛି 20ଟା କିମ୍ବା 20ରୁ ଅଧିକ ଆକୁ ଧ୍ୟାନ ଦେବ 20ଟା କିମ୍ବା 20ରୁ ଅଧିକ ଏମ୍ପ୍ଲୟି ଯଦି ମୁଁ ରଖୁଛି ମୋର ଏବେ ମୁଁ ମାନେ ହେଇଗଲି କ'ଣ
ତାକୁ ଏବେ ମୁଁ ଆପ୍ଲାଏ କରିବି, ତାକୁ ଏବେ ମୁଁ ଗୋଟେ ଇପିଏଫ୍ ତାର ଆକାଉଣ୍ଟ ପ୍ରୋଭାଇଡ଼ କରେଇବି। କଣ୍ଟ୍ରିବ୍ୟୁସନ୍ କେମିତି ରହିବ କି ତମର ଏମ୍ପ୍ଲୟି 10% ଦେବ ଆଉ ଏମ୍ପ୍ଲୟର 10% ଦେବ। ଏ 12%ଟା ଫିକ୍ସ ନୁହଁ, ଏ 12%ଟା ଯଦି ତୁମକୁ ଗଭର୍ଣ୍ଣମେଣ୍ଟ କହିଥିବ ତମେ 12% ଦେବ, ନହେଲେ ତମର 10% ଏଠୁ 10% ଯିବ ତମର ଇପିଏଫ୍ ଆକାଉଣ୍ଟରେ, ଯେଉଁଠି ତୁମେ ଖୋଲିଦେଲ ସେଇଠି ରହିବ। କମ୍ପୋନେଣ୍ଟସ୍ କ'ଣ? ପ୍ରୋଭିଡେଣ୍ଟ ଫଣ୍ଡ, ଇପିଏଫ୍, ତମର ପେନସନ୍ ସ୍କିମ୍। ଏଇ ଇପିଏଫ୍ ଆକାଉଣ୍ଟ ତମର ଗୋଟେ ଇପିଏଫ୍ ଗୋଟେ ୟୁନିଭର୍ସାଲ UNA, ଗୋଟେ ୟୁନିଭର୍ସାଲ ଗୋଟେ କ'ଣ ଅଛି ଯେଉଁ ଦେଇଦେବ ଗୋଟେ ଗୋଟେ ନମ୍ବର, ଯେଉଁଟାକି ତମର ଖୋଲିକି ତମେ ଖୋଲିବ ଯେଉଁ ତମର କ'ଣ ଇପିଏଫ୍ ଆକାଉଣ୍ଟ। ତ ସେ ଆକାଉଣ୍ଟ ଖୋଲି ସାରିଲା ପରେ ସେଠି ତମକୁ ଦୁଇ ପ୍ରକାର ଜାଗାରେ ପଇସା ଥିବ, ସବୁ ପଇସା ଗୋଟେ ଜାଗାରେ ନଥିବ। ଗୋଟେ ତମର ଇପିଏଫ୍ରେ ଥିବ, ଗୋଟେ ତମର ଯେଉଁ ଏଠି ଥିବ। ଏଇ ପଇସାଟା ତମେ ଆଡ଼ଭାନ୍ସ ନେଇକି ଉଠେଇ ପାରିବ, ପୁଣି ଯଦି ଚାହିଁବ ତମେ ଇଚ୍ଛା ହେଲେ ପୁଣି ତାକୁ ରଖିପାରିବ। ବଟ୍ ଏଇ ପଇସାଟା ତମେ ଆଡ଼ଭାନ୍ସ କରିକି ଉଠେଇ ପାରିବ, ତାର ଆଟ୍ ଏ ଟାଇମ୍ରେ 75% ସମଥିଙ୍ଗ ଦେଖିବା ଆଗକୁ ହେଲା। ବଟ୍ ତମର ଡିପୋଜିଟ୍ ଲିଙ୍କ ଇନ୍ସୁରାନ୍ସ ଅଛି, EDELI ଛାଡ଼। ତାପରେ ତାପରେ ନେକ୍ସଟ କ'ଣ ତମର କହୁଛି, ଏମ୍ପ୍ଲୟି ଷ୍ଟେଟ୍ ଇନ୍ସୁରାନ୍ସ, ତମର ଯେଉଁ ESI ରହୁଛି ହେଲା, ଏମ୍ପ୍ଲୟି ଷ୍ଟେଟ୍ ଇନ୍ସୁରାନ୍ସ ଯେଉଁ ESI ରହୁଛି, ଆକ୍ଚୁଆଲି ସେଇଟା କ'ଣ? ଆପ୍ଲିକେସନ୍ ଟୁ ଏଷ୍ଟାବ୍ଲିଶମେଣ୍ଟ ଅଫ୍ 10 ଅର୍ ମୋର୍ ଏମ୍ପ୍ଲୟି, ଆପ୍ଲିକେବୁଲ୍ ଟୁ ଏଷ୍ଟାବ୍ଲିଶମେଣ୍ଟସ୍ ଅଫ୍ 10 ଅର୍ ମୋର୍ ଏମ୍ପ୍ଲୟି। ଯଦି ଗୋଟେ ଏଷ୍ଟାବ୍ଲିଶମେଣ୍ଟରେ ତମର 10ରୁ ଅଧିକା ଏମ୍ପ୍ଲୟି ଅଛି, ଏବେ ତମେ ESI ଆପ୍ଲାଏ କରିବା ପାଇଁ ଏବେ ତମେ ଯୋଗ୍ୟ ହେଇଗଲ, 10ରୁ ଅଧିକା। ଏଠି ତମକୁ ବେନିଫିଟ୍ କ'ଣ ମିଳିବ? ଦେଖୁନ ଗୋଟେ ଗୋଟେ ତମେ ଯଦି Naukri.com କି ତମେ ଯେଉଁ ଇଣ୍ଡିଡକୁ ଯାଉଥିବ, ସେ ଲେଖିଦେଇଥିବ ତମର ସେଠି ESI ଆଭେଲେବୁଲ୍, ଇପିଏଫ୍ ଯେଉଁ ଆଭେଲେବୁଲ୍, ଏମିତି କାହିଁ ଲେଖେ? ମାନେ ଜାଣିଯିବ କି ସେଠି ତମର 10ଟାରୁ ଅଧିକା ଏମ୍ପ୍ଲୟି ଅଛନ୍ତି। ମାନେ ସେ ଜଣେଇବାକୁ ଚାହୁଁନାହାନ୍ତି, ମାନେ ମୁଁ କହୁଛି ଯଦି ତମେ ଆକୁ ଜାଣିଥିବ ତ ଜାଣିଥିବ କି ଏଠି ତମର 20ରୁ ଅଧିକ ଏମ୍ପ୍ଲୟି ମାନେ ଅଛନ୍ତି ହେଲା। ଦେନ୍ ତମର ସିକନେସ୍ ଆଉ ମେଡ଼ିକାଲ ବେନିଫିଟ୍ ତମକୁ ମିଳିଯିବ, ଡିସାବିଲିଜମେଣ୍ଟ ବେନିଫିଟ୍ ମିଳିଯିବ, ଡିପେଣ୍ଡେଣ୍ଟ ବେନିଫିଟ୍ ମିଳିଯିବ, ମାଟର୍ନିଟି ଆଣ୍ଡ ଫ୍ୟୁନେରାଲ୍ ଏକ୍ସପେନ୍ସେସ୍ ମିଳିଯିବ। ESI କ'ଣ କହିଲ? ESI ତମର ଜିନିଷ ହେଉଛି ଫାଷ୍ଟ ତମେ ESI ତମକୁ ଯେଉଁ ଟାଇମ୍ରେ ଯିବ ESIକୁ ତମେ କହିବ, ସେ ତମକୁ ମେଡ଼ିକାଲ ରିଫର୍ କରିବ କି ତମେ କେଉଁ ମେଡ଼ିକାଲକୁ ଯିବ। ତ ସେ ଯେଉଁ ମେଡ଼ିକାଲକୁ ଯିବ ତମକୁ ସେ ସେଠି ଡେଟ୍ ଦେବ କି ଏଇ ଡେଟ୍, କି ତମର ସେ ଡକ୍ଟର ତମକୁ ଡେଟ୍ ଦେବେ, ତ ସେ ୱାଇଜ୍ ତମକୁ ESI ପଇସା ପ୍ରୋଭାଇଡ଼ କରେଇଦେବ ହେଲା। ବଟ୍ ଯଦି ତମେ ଦେଶ ବାହାରକୁ ଯାଉଛ, ରାଜ୍ୟ ବାହାରକୁ ଯାଉଛ, ସେଠି ବୋଧେ ଫାଷ୍ଟ ଟାଇମ୍ ୱିଥଡ୍ରଲେ 10 ଲାખ ଯାଏଁ ଓଡ଼ିଶାରେ ମୋର ଲିମିଟ୍ ଥାଏ, ମୁଁ ଯେତିକି ଜାଣିଛି ମୋର ଏକ୍ସପିରିଏନ୍ସରୁ। ବଟ୍ ଯଦି ତମେ ଆପ୍ଲାଏ କଲ ଅଧିକା ହେଇପାରେ କି କ'ଣ ହେଲା। ବଟ୍ ତମର ନିଜ ହାତରେ ତ ଖର୍ଚ୍ଚ ବାର୍ଚ୍ଚ ରହିବ, ଯିବ, ସିଏ ତମେ ତମ ଖର୍ଚ୍ଚ। ମେଡ଼ିକାଲ ଯାହା ଖର୍ଚ୍ଚ ହେବ ତମର ଦେବ କିଏ? ତମର ESI ଦେଇଦେବ ହେଲା। ତ ଇଏ ବି ତମର ଗୋଟେ ଭଲ ସ୍କିମ୍, ଯାହାର ସାଲେରୀ କମ୍ ଅଛି ତାର ESI ଥାଏ। ଗ୍ରାଟୁଇଟି, ଏ ଗ୍ରାଟୁଇଟିରେ ଚେଞ୍ଜ ହେଇଛି, ଏଇଟା ଯାହା ବି ହେଇଛି ଏବେ ଯେଉଁ ନୂଆ କ'ଣ ଚେଞ୍ଜ ହେଇଛି ଆମେ ଦେଖିବା ହେଲା। ତାପରେ ଗ୍ରାଟୁଇଟି ଲଙ୍ଗ ଟର୍ମ ରିୱାର୍ଡ଼ କ'ଣ ଦେଉଛି? ଗ୍ରାଟୁଇଟି ଇଜ୍ ପ୍ଲେଏବୁଲ୍ ଟୁ ଆନ୍ ଏମ୍ପ୍ଲୟି ଅନ୍ ଟର୍ମିନେସନ୍ ଅଫ୍ ଏମ୍ପ୍ଲୟି ଆଫ୍ଟର କଣ୍ଟିନ୍ୟୁଅସ୍ ସର୍ଭିସ୍ ଅଫ୍ ଦି 5 ବର୍ଷ ହେଲା। ଏଇଟା ଏବେ ବି ଅଛି ଏମ୍ପ୍ଲୟିମାନଙ୍କ ପାଇଁ ହେଲା। ବଟ୍ ତମର ଏମ୍ପ୍ଲୟିମାନଙ୍କ ପାଇଁ ଏଇଟା ଏବେ 1 ଇୟର୍ ହେଇଯାଏ, ଯେଉଁମାନେ ନୂଆ ନୂଆ ଜଏନ୍ କରିବେ। ୱାର୍କିଂ ଜର୍ଣ୍ଣାଲିଷ୍ଟ ଏକ୍ସପ୍ରେସନ୍ କଣ୍ଟିନ୍ୟୁଅସ୍ ସର୍ଭିସ୍, ଯେଉଁମାନେ ସବୁ ଜର୍ଣ୍ଣାଲିଷ୍ଟ ଅଛନ୍ତି ସେମାନଙ୍କର କଣ୍ଟିନ୍ୟୁଅସ୍ ସର୍ଭିସ୍ 3 ବର୍ଷ କଲେ ତାଙ୍କୁ ଗ୍ରାଟୁଇଟି ମିଳିଯିବ। Fixed term employee entitled to the gratuity on a pro rata basis even if they don't complete 5 years. Entitled to gratuity on a pro rata basis, जोटा कि फिक्स टर्म था एम्प्लॉयीଙ୍କର कि ତମେ ଏତିକି ଯେଉଁ ମାନେ ବେଳେ ତମର ରିଟାୟାର୍ଡ଼ ହେଇଯିବ କି ତାଙ୍କର ଜାଣିଛନ୍ତି ତାଙ୍କର ଫିକ୍ସ ଟର୍ମ କେତିକି, ତ ତାଙ୍କୁ ସେଇ ଉପରେ ତାଙ୍କୁ 5 ବର୍ଷ ନ ହେଇଥିଲେ ବି ଗ୍ରାଟୁଇଟି ଦେଇ ଦିଆଯାଏ ହେଲା। ବଟ୍ ତମର ମାନେ ଇଏ ସବୁ ଯେତିକି ରହିଲା, ଆଉ ଯେଉଁ ଓନ୍ଲି 1 ଇୟର୍ ହେଇଛି ତମର, ଦେଖିବା ଆମେ କ'ଣ କ'ଣ ସବୁ ନୂଆ ନୂଆ ଚେଞ୍ଜ ହେଇଛି, ବ୍ୟସ୍ତ ହୁଅ ନା, ଲାଷ୍ଟରେ ଅଛି। ଦେନ୍ ମାଟର୍ନିଟି ବେନିଫିଟ୍, ଏସବୁ ଜିନିଷ କ'ଣ? ମାଟର୍ନିଟି ବେନିଫିଟ୍ ତମକୁ ଦିଏ ଏଲିଜିବିଲିଟି ଏଭ୍ରି ଓମେନ୍ ହୁ ହାଜ୍ ୱାର୍କଡ୍ ଫର୍ ଆଟଲିଷ୍ଟ 80 days ଇନ୍ 12 months। ଦେଖୁଛ ତ, ଗୋଟେ ବର୍ଷରେ ଯିଏ 80 ଦିନ ବି କାମ କରୁଥିବ ସିଏ ମାଟର୍ନିଟି ବେନିଫିଟ୍ ପାଇବା ପାଇଁ ଆପ୍ଲିକେବୁଲ୍ ହେବ, ଅଣ୍ଡର ସ୍କିମ୍ ଫିମ୍ରେ ନୁହଁ, ତମର କୋଡ୍ ଅନ୍ ସୋସିଆଲ୍ ସିକ୍ୟୁରିଟି ଅଣ୍ଡର ତମ ଯେଉଁଟା 2020ରେ ଅଛି। ଓକେ, ମନ୍ଥ ପ୍ରିସିଡିଂ ଡେଲିଭରି। ଓକେ, every woman who had worked for at least 80 days in 12 months preceding delivery, okay, delivery time रे ताको दिया ହେଇଯିବ maternity belief। ତ ସରି ବେନିଫିଟ୍, ତ ତମର ड्यूरेशन maximum 26 week of which
not more than 8 weeks shall precede the expected delivery date. Okay, ଯେମିତି କି ତମର 8 ୱିକ୍ ମାନେ ଡେଲିଭରି ଡେଟ୍ ପରେ ତମର ମାନେ ମ୍ୟାକ୍ସିମମ୍ ଯାଏଁ ତମର 26 ଯାଏଁ ତମେ ନେଇପାରିବ ଛୁଟି ହେଲା। ତମକୁ ଏଠି ମିଳିଯିବ କିଛି କ୍ରେଜ୍ ଫ୍ୟାସିଲିଟି ମାନେ ମ୍ୟାଣ୍ଡେଟରୀ ଫର୍ ଏଷ୍ଟାବ୍ଲିଶମେଣ୍ଟ ୱିଥ୍ 50 ଅର୍ ମୋର୍ ଏମ୍ପ୍ଲୟିଜ୍। ତମର ଯଦି 50 କି ମୋର୍ ଏମ୍ପ୍ଲୟିଜ୍ ଅଛନ୍ତି ତମ ପାଇଁ ଏ ମାଟର୍ନିଟି ବେନିଫିଟ୍ ଦେବା ତମେ ମ୍ୟାଣ୍ଡେଟରୀ, ଯିଏକି ତମ ଗଭର୍ଣ୍ଣମେଣ୍ଟ ତମକୁ କିଛି ସିକ୍ୟୁରିଟି ଦେଇଛି ଆର୍ଟିକଲ୍ 42 ୱାଇଜ୍ ହେଲା। ତ ଏଇସବୁ ଜିନିଷ ଟିକେ ଟିକେ ବି ଜାଣିଲେ ତମ ପାଇଁ ଭଲ। ଆଚ୍ଛା, ମାନ ରଖିବ 12 ମାସରେ ସେ ଯେଉଁ ପ୍ରିସିଡିଂ ଇୟର୍ ଥିବ 12 ମାସରେ 80 ଦିନ କାମ କରିଥିବେ। ତାପରେ ଏମ୍ପ୍ଲୟିଜଙ୍କର କମ୍ପେନସେସନ୍, ଏମ୍ପ୍ଲୟର ଇଜ୍ liable to pay compensation if injury, compensation ଦିଅନ୍ତି if injury and by accident arising out and in course of employment ହେଲା। ସେ ଡ୍ରେସରେ ଯଦି କିଛି ତମର ଏମିତି ଜିନିଷ ହେଲା, ଆକ୍ସିଡେଣ୍ଟ ହେଲା, ତ ତମର ଏମ୍ପ୍ଲୟିଜ୍ କମ୍ପେନସେସନ୍ ହିସାବରେ ତମକୁ ଦିଆଯିବ। ଅକୁପେସନାଲ ଡିଜିଜ୍, ଇଟ୍ ଇଜ୍ କଣ୍ଟ୍ରାକ୍ଟିଂ ଏ ଡିଜିଜ୍ ପର୍କୁଲାର ଟୁ ଏମ୍ପ୍ଲୟି ଯେଉଁ ଏମ୍ପ୍ଲୟମେଣ୍ଟ ଇଜ୍ ଡିମ୍ଡ ଆନ୍ ଆକ୍ସିଡେଣ୍ଟ। ଦେନ୍ ତମର no wage limit under the new code, there is no wage ceiling for eligibility of the compensation। ତ ସେମିତି କିଛି ସିଲିଂ ନାହିଁ ତମର ଯେଉଁ କମ୍ପେନସେସନ୍ ପାଇଁ, ତମର ସେମିତି କିଛି ସିଲିଂ ରଖାଯାଇନି କି ତମର ଏଇ 10,000 କି 20,000 ଯାଏଁ ଲୋକ ତମର କରିପାରିବେ, ତାପରୁ ଲୋକ କରିପାରିବେ ନାହିଁ। ତ ସେମିତି କିଛି ସିଲିଂ ରଖାଯାଏ ନାହିଁ। ଓକେ, ତ ସେ ଇଏ ଥିଲା ତମର ଏମ୍ପ୍ଲୟିଜ୍। ତମେ ଦେଖିବା ଯେଉଁ ଟାଇମ୍ରେ ଆମେ ସେକ୍ସନକୁ ଯିବା ଆମେ ଭଲସେ ଆକୁ ଦେଖିବା। ଦେନ୍ ତମର ଯେତିକ ସବୁ ତମର ରହୁଛି ସୋସିଆଲ ସିକ୍ୟୁରିଟି ଫଣ୍ଡ, ମାନେ ଏ ଡେଡିକେଟେଡ୍ ସୋସିଆଲ ସିକ୍ୟୁରିଟି ଫଣ୍ଡ ୱିଲ୍ ବି କ୍ରିଏଟେଡ୍ ଫର୍ ଦ ୱେଲଫେୟାର ଅଫ୍ ଦି ଅନଅର୍ଗାନାଇଜ୍ ୱାର୍କର୍ସ। ଫଣ୍ଡିଂ ସୋର୍ସେସ୍ କେଉଁଠୁ ଆସୁଛି? କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି, ଯେଉଁଟାକି ତମର ସବୁ କର୍ପୋରେଟ୍ ମାନେ ଯେଉଁ ସୋସିଆଲ ସିକ୍ୟୁରିଟି ଯେଉଁଟା ଫଣ୍ଡ ଆମର କ୍ରିଏଟ୍ ହେଇଛି କି ପ୍ରତି କର୍ପୋରେଟ୍ ମାନେ ତାଙ୍କର 2% ତାଙ୍କର ପ୍ରତିବର୍ଷ ଦେବେ ସୋସିଆଲ ୱାର୍କ ପାଇଁ। ସେଠି ସବୁ ଜିନିଷକୁ ହେଲ୍ଥ କେୟାର ହଉ ଯାହା ହଉ ସେସବୁ ଜିନିଷରେ ସେମାନେ କି ସେମାନେ ଚାହାନ୍ତି କି ଗୋଟେ ଏଷ୍ଟାବ୍ଲିଶମେଣ୍ଟର ବି ତାର ସୋସାଇଟି ପ୍ରତି କିଛି କର୍ତ୍ତବ୍ୟ ରହୁଛି, ସେ ତାର ଲାଭରୁ କିଛି ଜିନିଷ ଦଉ। ତାପରେ ତୋର ପେନାଲ୍ଟି, ମନି କଲେକ୍ଟେଡ୍ ଥ୍ରୁ ଦି କମ୍ପାଉଣ୍ଡିଂ ଅଫ୍ ଦି ଅଫେନ୍ସ, ଗ୍ରାଣ୍ଟସ୍ ଫ୍ରମ୍ ଦି ସେଣ୍ଟ୍ରାଲ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ଏମିତି ଦ୍ୱାରା ତମର ସୋସିଆଲ ସିକ୍ୟୁରିଟି ଫଣ୍ଡ କ୍ରିଏଟ୍ ହୁଏ, ଯେଉଁଠି ତମର ପଇସା ସବୁ ଯାହା ସବୁ ଉଡ଼ୁମଚୁଲ ହୁଏ ହେଲା। ତାପରେ ଫଣ୍ଡିଂ ଗିଗ୍ ୱାର୍କର ସିକ୍ୟୁରିଟି, କ'ଣ ଏଠି ହେଇଛି ନା ତମର ଆଗ୍ରିଗେଟର ଯେଉଁମାନେ ସବୁ ତମର କାମ କରୁଛନ୍ତି, ଉବର ହେଲା, ଜୋମାଟୋ ହେଲା, ଆର୍ ରିକ୍ୱାର୍ଡ ଟୁ କଣ୍ଟ୍ରିବ୍ୟୁଟ୍ 1% to 2% ଅଫ୍ ଦେୟାର ଆନୁଆଲ ଟର୍ନ ଓଭର ଟୁ ଦି ସୋସିଆଲ ସିକ୍ୟୁରିଟି ଫଣ୍ଡ। ବୁଝିପାରୁଛ ତ? ଯେତିକ ସବୁ ତମର ଅଛନ୍ତି ଅନଲାଇନ୍ ପ୍ଲାଟଫର୍ମ ସବୁ, ଏତିକ ଉବର ହେଲା, ଜୋମାଟୋ ହେଲା, ଯେଉଁମାନଙ୍କ ଇଏରେ ସବୁ ଗିଗ୍ ୱାର୍କର ମାନେ କାମ କରୁଛନ୍ତି, ସେମାନେ ତାଙ୍କର ଯେତିକ ଟର୍ନ ଓଭର ପ୍ରତିବର୍ଷ ହେଉଛି ସେଠୁ ସେ 1 to 2% ଏଇ ଫଣ୍ଡକୁ ଦେବେ, ଯେଉଁଠିକି ତମର ସୋସିଆଲ ସିକ୍ୟୁରିଟି ଫଣ୍ଡକୁ ସେମାନେ ଦେବେ, ଯେଉଁଠିକି ତମର ଗିଗ୍ ୱାର୍କର୍ସଙ୍କ ପାଇଁ କିଛି ଭଲ ହେଇପାରିବ। ହାଉଏଭର ଦିସ୍ କଣ୍ଟ୍ରିବ୍ୟୁସନ୍ ଇଜ୍ କ୍ୟାପ୍ଟ at 5% of the amount paid to gig platform।